ଯୋଉ ଗତକାଲି ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରଟି ବର୍ତ୍ତମାନ ସକ୍ରିୟ ରହିଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗର ସମୁଦ୍ର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏବଂ ଏହା ଏହି ଲଘୁଚାପ କ୍ଷେତ୍ରଟି ବାୟୁମଣ୍ଡଳର ମଧ୍ୟଭାଗରୁ ଲମ୍ବିଛି ଏବଂ ଆଜି ଯାହା ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବ ଏବଂ ଆସନ୍ତାକାଲି ଗୋଟିଏ ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେବା ସହ 12 ତାରିଖ ବେଳକୁ ଏହା ଗୋଟିଏ ବାତ୍ୟାର ରୂପ ନେବ ବୋଲି ଯାହା ଆକଳନ କରାଯାଇଛି। କିନ୍ତୁ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ନାହିଁ ଯାହା କୁହାଯାଉଛି। 12 ତାରିଖ ବେଳକୁ ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଡ଼କୁ ଗତି କରିବା ସହ ଧୀରେ ଧୀରେ ଉତ୍ତର ପୂର୍ବ ବାଂଲାଦେଶ ମିଆଁମାର ଆଡ଼କୁ ଗତି କରିବ ଏବଂ ଓଡ଼ିଶା ଉପରେ କୌଣସି ବି ପ୍ରଭାବ ନାହିଁ। ଏଥିସହ ସେହି ସମୟରେ ସମୁଦ୍ର ଅଶାନ୍ତ ରହିବା ସହ ସମୁଦ୍ର ଘଣ୍ଟାପ୍ରତି ପବନର ବେଗ ମଧ୍ୟ 80 କିଲୋମିଟର ରହିବ ଓ ସମୁଦ୍ର ଅଶାନ୍ତ ଥିବାରୁ 11 ତାରିଖ ବେଳକୁ ମତ୍ସ୍ୟଜୀବୀ ମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଏଥିସହ ଯଦି କହିବା ବର୍ତ୍ତମାନର ଅପଡେଟ୍ ଯାହା ରହିଛି ଓଡ଼ିଶା ପାଇଁ କିଛି ନିର୍ଦ୍ଦିଷ୍ଟ ପାଣିପାଗର ସୂଚନା ନଥିବା ବେଳେ କାଳବୈଶାଖୀ ପ୍ରଭାବରେ ଗତକାଲି କିଛି ରାଜ୍ୟରେ ବର୍ଷା ମଧ୍ୟ ସମ୍ଭାବନା ରହିଥିଲା ଏବଂ ଆଜି ଯୋଉ ତାପମାତ୍ରାରେ ଅଧିକ ଯାହା ରହୁଛି 40 ଡିଗ୍ରୀ ଉପରେ ରହୁଛି ତାପମାତ୍ରା ଏବଂ ଗତକାଲି ସମ୍ବଲପୁରରେ ସର୍ବାଧିକ ତାପମାତ୍ରା 41.2 ଡିଗ୍ରୀ। ନିହାତି ଭାବରେ ତାପମାତ୍ରା ଧୀରେ ଧୀରେ ବଢୁଛି, 2-3 ଡିଗ୍ରୀ ପର୍ଯ୍ୟନ୍ତ ବଢିବ ବୋଲି ମଧ୍ୟ ଆକଳନ କରାଯାଇଛି। ଆପଣ ପାଣିପାଗ ଉପରେ ନଜର ରଖିଥାନ୍ତୁ କବିତା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।